ପୋଲାଣ୍ଡର ପ୍ରତ୍ନତତ୍ତ୍ୱବିତ୍‌କୁ ମାଟି ତଳୁ ମିଳିଛି ଆଶ୍ଚର୍ଯ୍ୟଚକିତ କଲାପରି କିଛି ଜିନିଷ। ଉଦ୍ଧାର ସାମଗ୍ରୀରୁ ଦେଖିବାକୁ ମିଳିଛି ପ୍ରାଚୀନ କାଳରେ ପୋଲାଣ୍ଡବାସୀଙ୍କ ଭିତରେ ଥିବା ଅନ୍ଧବିଶ୍ୱାସର ଝଲକ। ପୋଲାଣ୍ଡର ଏକ ଗାଁରେ ମାଟି ଖୋଳିବା ବେଳେ ପ୍ରତ୍ନତତ୍ତ୍ୱବିତ୍‌ଙ୍କ ହାତରେ ଲାଗିଛି ଏକ ଛୋଟ ପିଲାର କଙ୍କାଳର ଅବଶେଷାଂଶ। ପରୀକ୍ଷାରୁ ଜଣାପଡ଼ିଛି କି ଏହା 400 ବର୍ଷ ପୁରୁଣା। ଛୁଆଟିକୁ ଅତ୍ୟନ୍ତ ଭୟଙ୍କର ରୂପେ ପୋତା ଯାଇଥିଲା। ତାର ମୁଣ୍ଡକୁ ମୋଡ଼ାଯିବା ସହ ତାର ଗୋଡ଼ରେ ପକାଯାଇଥିଲା ତାଲା। ଏହି ତାଲାଟି ଥିଲା ବହୁତ ଓଜନ ମଧ୍ୟ। ଏପରି କଙ୍କାଳ ଗବେଷଣାକାରୀ ପ୍ରତ୍ନତତ୍ତ୍ୱବିତ୍‌ଙ୍କୁ ଉଡ଼ାଇ ଦେଇଥିଲା ହୋସ୍। ତେବେ ପିଲାଟିର କଙ୍କାଳକୁ ନେଇ ସ୍ଥାନୀୟ ବାସିନ୍ଦା କୁହନ୍ତି କି ହୁଏତ ଏହା କୌଣସି ଭ୍ୟାମ୍ପାୟର ଶିଶୁ ଥିଲା। ହୁଏତ ସେତେବେଳେ ଶିଶୁଟି ଭ୍ୟାମ୍ପାୟର ବା ପିଶାଚ ଶିଶୁ ଭାବେ ଲୋକଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି କରିଥିଲା। ତେଣୁ ପିଲାଟିର ମୁଣ୍ଡ ମୋଡ଼ି ପୋତାଯିବା ସହ ଏହି ପିଶାଚ ଯେମିତି କବରରୁ ନ ଉଠେ ସେଥିପାଇଁ ତାର ପାଦରେ ପକାଯାଇଥିଲା ତାଲା। ନିକୋଲସ୍ କୋପରନିକସ୍ ବିଶ୍ୱବିଦ୍ୟାଳୟର ପ୍ରତ୍ନତତ୍ତ୍ୱବିତ୍ ଚୀନ୍ ଗାଁର ନେକ୍ରୋପୋଲିସ୍ କବର ମାଟି ଖନନ କରିଥିଲେ। ସେଠାରୁ ପ୍ରାୟ 30 ଅନ୍ୟାନ୍ୟ ଅବଶେଷାଂଶ ଉଦ୍ଧାର ହୋଇଥିଲା। କଙ୍କାଳର ଅବଶେଷାଂଶ ପରୀକ୍ଷାରୁ ଏହା 5-7 ବର୍ଷର ଶିଶୁର ଥିବା ଜଣାପଡ଼ିଛି। ଏହା ପୂର୍ବରୁ ନେକ୍ରୋପୋଲିସ୍ରୁ ମଧ୍ୟ ଏକ ଭ୍ୟାମ୍ପାୟର ମହିଳାଙ୍କ କଙ୍କାଳର ଅବଶେଷାଂଶ ଉଦ୍ଧାର କରାଯାଇଥିଲା। ସେହି ମହିଳାଙ୍କ ଗୋଡ଼ର ଅଙ୍ଗୁଳିରେ ତାଲା ପଡ଼ିଥିବା ବେଳେ ବେକରେ ଧାରଧାର ଅସ୍ତ୍ର ଲାଗିଥିଲା। ନେକ୍ରୋପୋଲିସ୍ ଏକ ଗ୍ରୀକ୍ ଶବ୍ଦ ଯାହାର ଅର୍ଥ ଥିଲା ମୃତକଙ୍କ ସହର। ଅନ୍ୟପଟେ ଯେଉଁମାନଙ୍କୁ ପୋଲାଣ୍ଡ ପିଶାଚ ମଣୁଥିଲେ ସେମାନଙ୍କୁ ପୋତିବା କାଳରେ ଏପରି ପଦକ୍ଷେପ ନିଆଯାଇଥାଏ, କାରଣ ଏପରି ପୋତାଗଲେ ଭ୍ୟାମ୍ପାୟର ବା ପିଶାଚ ବାହାରକୁ ଆସିପାରି ନଥାଏ ବୋଲି ତତ୍କାଳୀନ ଲୋକଙ୍କ ଭିତରେ ବିଶ୍ୱାସ ରହିଥିଲା। ରିପୋର୍ଟ ସୂଚନା ଟିଭି।